ଆମେ ବର୍ତ୍ତମାନ ପହଞ୍ଚି ଗଲୁ ସେ ଗ୍ରାମରେ ଯୋଉଠି ଅଙ୍ଗୁରବଳ ରୁହନ୍ତି। ଆମେ ଆଇଛୁ ନ୍ୟୁଜ୍ 72ରୁ। ଏବେ ସେଇ ଅଙ୍ଗୁରବଳଙ୍କ କତରୁ ଇଣ୍ଟରଭ୍ୟୁ ନେବାକୁ ଯାଉଛୁ। ଅଙ୍ଗୁରବଳ ଘର କୋଉଟା ଆମେ ଭାଇକି ଆସ ପଚାରିକି ବୁଝିବା। ଭାଇ ଆମେ ନ୍ୟୁଜ୍ 72ରୁ ଆଇଛୁ, ଏଇଟା ଅଙ୍ଗୁରବଳ ଘର କୋଉଟା? ଚାଲ ଏଇ ତ ଅଙ୍ଗୁରବଳ ଆଉ। ଭାଇ ହଁ ଭାଇ କଣ ହେଇଛି କୁହ? ଆପଣ ଅଙ୍ଗୁରବଳ କି? ହଁ ଆଜ୍ଞା ଅଙ୍ଗୁରବଳ ମୁଁ। ତମେ କିଏ? ଦେଖୁଛନ୍ତି ହାତରେ ମାଇକଟା ଅଛି, ଆମେ ନ୍ୟୁଜ୍ ବାଲା ହେଇଥାଉ। ଛାତ୍ରରେ ବି ଲେଖା ହେଇଛି ନ୍ୟୁଜ୍ ବାଲା କୋଉ ବାଳକୁ ଫେର ପଚାରୁଛୁ। ଓ ଏବେ ତ ମାର୍କେଟକୁ ଗଲେ ଅଙ୍ଗୁରବଳ ଖେଳ କରିବେ ବି ଅଙ୍ଗୁରବଳ। ଆଉ କଣ କହିବାର ଅଛି କୁହ? ଆଉ ଆପଣ ତାହେଲେ ଭାଉଜକୁ ପଠାଇଥିଲେ ଆଉ। କୋଉ ଭାଉଜ? ମୁଁ କୋଉ ଭାଉଜକୁ ତ ପଠେଇନି। ଏ ଜଣା ପଡୁଛି ତମ ଏଇ ଗୁଲଗୁଲିଆ ଫେସ୍ ଦେଖି, ଯୋଉ ଯେମିତି ଫେସ୍ରୁ ଝାଳ ବହୁଛି, ଯେମିତି ଗୋଲାପ ରସ ବହୁଛି, ଅବଶ୍ୟ ଗନ୍ଧଉଛି। ଆପଣ କଣ ଝାଳ ଶୋଇବାକୁ ଯାଇଛନ୍ତି? ଆରେ ପଚାରିବେ ଯାଇଛନ୍ତି, ପଚାରିବେ କଣ ଆମେ କହିବି ସେ କଥା। ଆପଣ ଭାଉଜକୁ ପଠେଇଛନ୍ତି ବୋଲି ମାନୁନାହାନ୍ତି, କାହିଁ ମିଛ କଥା କହୁଛନ୍ତି? ନା ନା ମୁଁ ତ କୋଉ ଭାଉଜକୁ ପଠେଇନି। ଫେରେ ବର୍ଷା ଭାଉଜ ଆପଣ ପଠେଇଛନ୍ତି ସତ କୁହ। ଏଇ ସାଇକେଲରେ ପଠେଇଛ, ଉଠ ସିଆଡ଼କୁ। ସାଇକେଲ ଦେଖାଅ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ସାଇକେଲ ଆମର। ଏଇ ସାଇକେଲ ଅବଶ୍ୟ ଆର ସିଟ୍ଟା ବୁଝୁଙ୍କର, ଅବଶ୍ୟ ଏଇ ସିଟ୍ଟା ଆମର ଫାଟି ଯାଇଛି। ଅବଶ୍ୟ ଆସନ୍ତୁ ଏ ମାପ ନେଇଯିବା। ଅବଶ୍ୟ ଏଇ ଗାଣ୍ଡିଟା ଜାଗା ହଉନଥିବ। ଅବଶ୍ୟ ଚାପି ଚଳେଇ ଦଉଛନ୍ତି। ଆପଣ କଣ ଗାଣ୍ଡିକି ମାରିବାକୁ ଯାଇଛନ୍ତି? କହୁଛ ହଜାର ଥର ମତେ ପଚାରିବାକୁ ଯାଇଛନ୍ତି, ଗାଣ୍ଡିକି ମାରିବାକୁ ଯାଇଛନ୍ତି? ଝାଡ଼ା ଯାଉନଥିଲେ ଏବେ ବି ଆର ଗନ୍ଧ ହଉଛି, ପଟର ଗନ୍ଧ। ସେ ତ ସେ ଶୁଖିଲ। ଆଉ କଣ ଦେଖନ୍ତୁ, ଏଇ ସାଇକେଲଟାର କଣ୍ଡିସନ୍ ଖରାପ ଅଛି। ବସୁଛନ୍ତି ବୋଧେ, ବସି ପୁରା ଲଷ୍ଟ କରିଦେଇଛନ୍ତି। ଆଉ ଆପଣଙ୍କୁ ଏବେ କିଛି ପଚାରିବାକୁ ଚାହୁଁଛୁ। ଆଉ ଆପଣଙ୍କ ଏଇ କେସ୍ ବିଷୟରେ ଆପଣ କଣ କହିବେ? କୋଉ କେସ? ଆପଣ ଯେଉଁ ଏଇ ଭାଉଜ ଆପଣ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚିତ ହେଲେଣି। ସେଇଟା ତ ସତ କଥା, କିନ୍ତୁ ଭାଉଜ ଭାଉଜ କୋଉ ପ୍ରେମ ତ ନାହିଁ। ଆରେ ଦେଖ, ଏବେ ତମେ କହୁଛ ସେଇଟା ସତ କଥା। ତମେ ଆପଣ ସୋସିଆଲ ମିଡ଼ିଆରେ ନା ଭାଇରାଲ କେମିତି ହେଲେ ଆପଣ? ଭାଇରାଲ ମୋ ସାଇକେଲ ପାଇଁ ହିଁ ହେଇଛି। ସାଇକେଲ ପାଇଁ କେମିତି ହେଲେ? ଏଇ ବର୍ଷା ମ୍ୟାଡ଼ାମ ବସିଥିଲେ ବୋଲି ତାଙ୍କ ପଟର ଆପଣଙ୍କ ତ ଗାଣ୍ଡି ସିଙ୍ଗିବାକୁ ହେଇଛନ୍ତି ନା ଏଠି ସାଇକେଲ ସିଙ୍ଗିବାକୁ? ମାନୁନାହାନ୍ତି କାହିଁ ଆପଣ ଭାଉଜକୁ ଭଲ ପାଉଥିଲେ ବୋଲି? ଭାଉଜ ବି ଯାଇକି ଥାନାରେ ବସିକି କହୁଛନ୍ତି ଫୁଲମାଳ ସିନ୍ଦୁର ସବୁ ନେଇକି ଯାଇଥିଲେ। ଆପଣ ସତ କୁହନ୍ତୁ। କୋଉ ଭାଉଜ? ମୁଁ ତ କୋଉ ଭାଉଜ କଥା ଜାଣିନି। ତମେ ହଜାର ଥର କାହିଁ ସେ ଗୋଟେ କଥା ମତେ ପଚାରୁଛ? ମୁଁ ବା କହିଲି ଥରିଏ ମୁଁ ତମ କଥା କିଛି ଜାଣିନି। ତୁ ଯାଉନ ତ ସମସ୍ତଙ୍କୁ ବାଡିବି ନା। ଆରେ ଆପଣ ନାଇଁ ଏବେ କହୁନାହାନ୍ତି ସିଏ କଣ କରିବ? ସିଏ କିଛି କରିବନି। ଆମେ ନ୍ୟୁଜ୍ ବାଲା, ଆମେ ତାକୁ ଡରିବା? କିଛି କରିବନି। ଆମ ପଛରେ କେତେ ଅଛି ହାତ। ଆସ ଆପଣ କୁହନ୍ତୁ। ଆପଣ ଦେଖନ୍ତୁ, ଏଥର ଯୋଉ ନ୍ୟୁଜ୍ ବାଲା ଯିଏ ବି ଆସନ୍ତୁ, ମୁଁ ତାଙ୍କର ଏଇ ଅବସ୍ଥା ହିଁ କରିବି। ଏଥର କେହି ବି ଆସେନି, କୋଉ ନ୍ୟୁଜ୍ ମୁଁ କିଛି ଶୁଣିବିନି ଆଉ। ହାଇ ସାଙ୍ଗମାନେ, ପ୍ରଥମେ ତ ଆପଣଙ୍କୁ ଆମେ ଭୁଲ ମାଗିବୁ, କାହିଁକିନା ଆପଣଙ୍କ ପାଇଁ ଆମେ ଭିଡ଼ିଓ କରିକି ଦେଇପାରିନଥିଲୁ। କାହିଁକିନା ଆମର ସ୍କୁଲ ଟ୍ୟୁସନ୍ ସବୁ ଖୋଲିଗଲା। ଆମେ ସକାଳ ବେଳେ 4ଟା ବେଳେ ଆସିଥିଲୁ, ଟାଇମ୍ ବି ହେଉନଥିଲା। ତାପରେ ଗୋଟେ କାରଣ ଥିଲା, କାହିଁକିନା ଆମର କ୍ୟାମେରାମ୍ୟାନ୍ ଯିଏ ଆଉ ଯିଏ ଏଡ଼ିଟିଂ କରିଥିଲେ ତାଙ୍କର ବି କିଛି ଅସୁବିଧା ଥିଲା, ଆମର ଭିଡ଼ିଓ ହେଉନଥିଲା। ଏବେ ଯଦି ଆପଣ ମାନେ ଆମକୁ କ୍ଷମା କରିକି ଆଉ ଯଦି ଭଲ ପାଉଥିବେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଆଗକୁ ବି ଆମେ ଭଲ ଭଲ ଭିଡ଼ିଓ ଏବେ କରିକି ଦେବୁ। ଏବେ ଭିଡ଼ିଓ କଣ୍ଟିନ୍ୟୁ ରହିଲା। ଜୟ ଜଗନ୍ନାଥ।